ପିଲାମାନେ ଯେତେବେଳେ ପାଠ ପଢ଼ନ୍ତି ସବୁ ଘରର ଲୋକ ମାନେ ଘର ଲୋକ ଟେନସନ୍ ଥାନ୍ତି ଆଉ ପିଲାମାନେ ଟେନସନ୍ ଥାନ୍ତି। କାରଣ ଏଇଆ ଯେ କି ସ୍କୁଲ ଟାଇମ୍ରେ ଉପୁଣି ସବୁ ଆଣିବେ, ଆଣିକି ଘର ସାରା ଯେତେ ଲୋକ ସମସ୍ତଙ୍କ ମୁଣ୍ଡରେ ଉପୁଣି ହେଇଥାଏ। ଏଇଟା ବଡ଼ ଟେନସନ୍, କୁଣ୍ଡେଇ କାଣ୍ଡେଇ ହେଉଥିବ, ମୁଣ୍ଡ ମାନେ ଭାରି ବିଚଳିତ ଲାଗେ ସେ ଟାଇମ୍ଟା ବି। ସିଏ ଗୋଟେ ଟାଇମ୍ ସରିଲା ପରେ ପୁଣି ଦେଖିଲା ବେଳକୁ କଲେଜ ଗଲେ କେଉଁଠି ମେସ୍ରେ ହଷ୍ଟେଲରେ ରହିଲେ ଛୁଆମାନଙ୍କ ସହିତ, ଯେ ସେଠି ସେ କାହା ମାଧ୍ୟମରେ ହେଇଥାଉ କି ତାଙ୍କର ନିଜେ ନିଜେ ନିଜ ଭିତରେ ହେଇଥାଉ, ଏମିତି ସ୍କିନ୍ ଆଲର୍ଜି ଟାଇପ୍ର ହୁଏ। ସେ ତ ସବୁଠି ହୁଏ ସେଇଭଳିଆ। କିନ୍ତୁ ଏଠି ମୋ ପୁଅ ଗାଲରେ ଗୋଟେ ଛୋଟ ଗୋଟେ ଟିପାଟେ ଭଳିଆ ଗୋଟେ ବାହାରିଥିଲା। ମୁଁ କହିଲି ବୋଧେ ଏଇ ଯେଉଁ ଆମ୍ବ ସିଜନ୍ ଟାଇମ୍ରେ, ତ ମୁଁ କହିଲି ଆମ୍ବ ନସି ବୋଧେ ପଡ଼ିକି ସେଇଟା କୁଣ୍ଡେଇ କାଣ୍ଡେଇ ହେଉଛି, ଛାଡ଼ିଯିବ, 2-3 ଦିନ ପରେ ଛାଡ଼ିଯିବ। ତାକୁ ଏଇଭଳିଆ ମୁଁ ବୁଝଉଛି। ଆଉ ତାପରେ ଦେଖିଲା ବେଳକୁ ସେ ଧୀରେ ଧୀରେ ବଡ଼ ସାଇଜ୍ ହେଲା। ବଡ଼ ସାଇଜ୍ ହେଇକି କୁଣ୍ଡେଇ ହେଉଥାଏ, ବାହାରି ସେ ଚିଡ଼ଚିଡ଼ା ହେଉଥାଏ। ମୁଁ କହିଲି ନହେଲେ ତାକୁ ନେଇକି ଯାଇକି ଏଇଠି ଆମର ପାଖରେ ହୋମିଓପାଥିକ୍ ଡକ୍ଟର, ତାଙ୍କୁ ନେଇକି ଦେଖେଇଲି। ସେ ବି ମେଡ଼ିସିନ୍ ଦେଲେ। ସେ କହିଲେ ନା ନା, ଏଇଟା ଆମ୍ବ ନସି କାହିଁକି ହେବ, ଏଇଟା ହେଉଛି ଯାଦୁ ଗୋଟେ ହେଇଛି ଆଉ ତ ବାହାରିଛି, ଆଉ କେମିତି କାହା ପାଖରୁ ଚାଲି ଆସିଛି ଆଉ ଏମିତି କହିଲେ। କହିକି ତାପରେ ସିଏ ତାଙ୍କର ଔଷଧ ଦେଲେ। ସିଏକୁ ସେ ଖାଉଥିଲା, ମେଡ଼ିସିନ୍ ଖାଉଥିଲା ବି ଲଗାଉଥିଲା ଅଏଣ୍ଟମେଣ୍ଟ। ସିଏ ଲଗାଇବ ଛାଡ଼ିଯିବ, ପୁଣି 2 ଦିନ ପରେ ଟିକେ ଖରାକୁ ଚାଲିଗଲେ ପୁଣି ବାହାରି ପଡ଼ିବ। ଲଗାଉଥିବ ସେ କମିଯିବ, ଏସିରେ ଶୋଇଥିବ ଯେତେବେଳେ ଠିକ୍ଠାକ୍ ବଢ଼ିଆ ଥିବ, ଟିକେ ଖରାକୁ ଚାଲିଗଲେ ତାପରେ ପୁଣି ମେଲେଇଯିବ। ଏଇ ଟାଇପ୍ର ହୁଏ। ଏମିତି କେତେ ଦିନ ଚାଲିବ, ତାହାରି ଭିତରେ ଆମକୁ ବି ଟିକେ ଟିକେ ହେଇଗଲା ସବୁ ସେଇଭଳିଆ। ମାନେ ଟାୱେଲ୍ ତାଙ୍କର ତା ଲୁଗାପଟା ଏମିତି ବ୍ୟବହାର ଏପଟ ସେପଟ ଭିତରେ ତାଙ୍କ ବାବାଙ୍କର ବି ହେଇଗଲା, ମୋର ବି ହେଇଗଲା। ଏମିତିକି ସମସ୍ତେ ଆମେ ଆକ୍ରାନ୍ତ ହେଇଗଲୁ ଯାଦୁ ରୋଗରେ। ଆଉ ତାପରେ ଆମେ ବାହାରିକି ଗଲୁ। ମୁଁ କହିଲି ନା ନା, ଆମେ ପଳେଇ ଚାଲନି, ଯିବା ସେ ଗଣେଶ ତିହାଡ଼ି ବୋଲିକି ତ ସମସ୍ତେ ଜାଣନ୍ତି। ଗଣେଶ ତିହାଡ଼ି ଫେମସ୍, କିନ୍ତୁ ଗଣେଶ ତ୍ରିପାଠୀ ଆକ୍ଚୁଆଲି ତାଙ୍କ ନାଁଟା ହେଉଛି ଗଣେଶ ତ୍ରିପାଠୀ। ସେଇ ନାଁରେ ସେମାନେ କିନ୍ତୁ ଗଣେଶ ତିହାଡ଼ି ବୋଲି କହିକି ଫେମସ୍ କରିଦେଇଛନ୍ତି ଆଉ। କିନ୍ତୁ ଆମେ ସେଇଠିକି ଗଲୁ, ଯାଇକି ଗୁଡ଼େଇକି ସମସ୍ତଙ୍କୁ 3 ଜଣଙ୍କୁ ଇଞ୍ଜେକ୍ସନ୍ ଦେଇଦେଲେ ଆଉ ମେଡ଼ିସିନ୍ ବି ଦେଇଦେଲେ। ନେଇକି ଆସିଛୁ, ତାପରେ ଜଣାପଡ଼ିବ କ'ଣ ହେଉଛି। ଆଉ ଇଞ୍ଜେକ୍ସନ୍ ବି ଏମିତିକା ପୁରା ଗରମ କରିଦେବ ପୁରା ଗରମ।